ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମ ଓଡ଼ିଆ ଖବରକୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ 9, ଶୁକ୍ରବାର। ଆଜିର ଟପ୍ ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଗୋଟିଏ ଲାଇକ୍ କରିବେ। ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଖାତାକୁ ଆସିଲା ଟଙ୍କା, ଲିଷ୍ଟ ଜାରି। ଇ ଶ୍ରମ କାର୍ଡ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନା ଅଧୀନରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ସରକାର ଆପଣଙ୍କୁ ପ୍ରତି ମାସରେ ସହାୟତା ଭତ୍ତା ଦେବେ। ଏହି ଯୋଜନାରେ ସରକାର ଆବେଦନକାରୀଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପ୍ରଦାନ କରନ୍ତି। ଇ ଶ୍ରମ କାର୍ଡ ଯୋଜନା ଅଧୀନରେ 1000 ଟଙ୍କା ମିଳିଥାଏ। ଏହା ସହିତ ଆବେଦନକାରୀଙ୍କୁ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ମଧ୍ୟ ପ୍ରଦାନ କରାଯାଉଛି, ଯାହାର ଲାଭ ଶ୍ରମିକମାନେ ସିଧାସଳଖ ଉଠାଉଛନ୍ତି। 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା, ବିକ୍ଷିପ୍ତ ସ୍ଥାନରେ ଅତି ପ୍ରବଳ ବର୍ଷିବ। ଆସନ୍ତା 5 ଦିନ ରାଜ୍ୟରେ ବର୍ଷା କମିଯିବ। କାଁ ଭାଁ ବର୍ଷା ହୋଇପାରେ। ଆସନ୍ତା ସପ୍ତାହ ଯାଏଁ ବଙ୍ଗୋପସାଗରରେ କୌଣସି ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ନାହିଁ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ନାଥ ପଶୁପାଳକ ଏହା କହିଛନ୍ତି। ଆସନ୍ତା 2 ସପ୍ତାହ ଯାଏଁ ରାଜ୍ୟରେ ବିଶେଷ ବର୍ଷା ନାହିଁ। ମୌସୁମୀ ଟ୍ରଫ୍ ସକ୍ରିୟ ରହିବନି। ଏଥିପାଇଁ ଅଧିକ ବର୍ଷା ନାହିଁ। ଅଳ୍ପ କିଛି ସ୍ଥାନରେ କମ୍ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବିସ୍ତାରିତ ଆକଳନ କରି କହିଛି। ଗୁରୁବାର ସନ୍ଧ୍ୟାରେ ଉତ୍ତରପ୍ରଦେଶ ଉପରେ ଲଘୁଚାପ କ୍ଷେତ୍ର କେନ୍ଦ୍ରୀଭୂତ ହୋଇଛି। ରାଜ୍ୟ ଉପରେ ଏହାର ବିଶେଷ ପ୍ରଭାବ ନାହିଁ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା କମ୍। ଭଦ୍ରକରୁ ସୋନପୁର ସଂଯୋଗ କରୁଥିବା ସରଳ ରେଖା ଉତ୍ତରରେ 40ରୁ 45 ମିମି ବର୍ଷା ହୋଇପାରେ। ଏହାର ଦକ୍ଷିଣରେ 20ରୁ 30 ମିମି ବର୍ଷା ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶା ବିକ୍ଷିପ୍ତ ସ୍ଥାନରେ ବର୍ଷା ହୋଇପାରେ। କିଛି ସ୍ଥାନରେ ପାଗ ଶୁଖିଲା ରହିବ। ବଢୁଛି ମହାନଦୀ ଜଳସ୍ତର, ତଳିଆ ଅଞ୍ଚଳରେ ପଶିପାରେ ବନ୍ୟା ପାଣି। ପରମୁଣ୍ଡରେ ଲଗାଣ ବର୍ଷା ପରେ ବଢ଼ିଛି ହୀରାକୁଦ ଜଳସ୍ତର। ଆଜି ଜଳଭଣ୍ଡାରର ଆଉ ଛଅଟି ଗେଟ୍ ଖୋଲିଛି। ମୋଟ 14ଟି ଗେଟ୍ ଦେଇ ଏବେ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରରୁ ଗେଟ୍ ଖୋଲିବା ପରେ ବଢ଼ିଛି ମହାନଦୀ ଜଳସ୍ତର। ଆଜି କଟକର ମୁଣ୍ଡୁଳି ଦେଇ 5,68,000 କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେଉଛି। ଆଜି ରାତି ସୁଦ୍ଧା ପିକ୍ ଜଳସ୍ତର ମୁଣ୍ଡୁଳିରୁ ଅତିକ୍ରମ କରିବ। ଦୟା ଭାର୍ଗବୀର ତଳ ଅଞ୍ଚଳକୁ ପାଣି ପଶିପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ରଞ୍ଜନ ମହାନ୍ତି। କହିଛନ୍ତି, ବର୍ତ୍ତମାନ କେବଳ ବୈତରଣୀ ନଦୀ ଜଳସ୍ତର ବୃଦ୍ଧି ପାଇଛି। ସେହିପରି ଆଖୁଆପଦାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଏବେ ଜଳସ୍ତର 17.3 ମିଟର ରହିଛି। ଉପରମୁଣ୍ଡରେ ସେମିତି ବର୍ଷା ନାହିଁ, ତେଣୁ ଜଳସ୍ତର କମିବ ବୋଲି କହିଛନ୍ତି ଭକ୍ତରଞ୍ଜନ ମହାନ୍ତି। ଏଣିକି ଡିଲର ପାଖେ ଧାଡ଼ି ବାନ୍ଧିବାକୁ ପଡ଼ିବନି, ଏଟିଏମ୍ରୁ ଚାଉଳ ଉଠାଇବେ ହିତାଧିକାରୀ। ଚାଉଳ ପାଇଁ ଆଉ ଡିଲର ପାଖକୁ ଯିବାକୁ ପଡ଼ିବନି। ସୁଇଚ୍ ଟିପିଲେ ମେସିନରୁ ବାହାରିବ ଚାଉଳ। ଆଉ ଖାଉଟିଙ୍କ ନାଲି ଆଖି ଦେଖେଇ ପାରିବେନି ଡିଲର। ବନ୍ଦ ହେବ ରାସନ ଚାଉଳ ବାଟମାରଣା। ପିଡିଏସ୍ ଦୁର୍ନୀତି ରୋକିବାକୁ ମୋହନ ସରକାର ବଡ଼ ପଦକ୍ଷେପ। ଆରମ୍ଭ ହେଲା ଚାଉଳ ଏଟିଏମ୍। ଦେଶରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଉଦ୍ଘାଟନ ହୋଇଛି ଷ୍ଟାଣ୍ଡ ଏଲୋନ୍ ଚାଉଳ ଏଟିଏମ୍। ମଞ୍ଚେଶ୍ୱର ଚାଉଳ ଗୋଦାମଠାରେ ଏହି ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଣିକି ହିତାଧିକାରୀମାନେ ନିଜେ ନିଜେ ଉଠାଇ ପାରିବେ ଚାଉଳ। ପ୍ରଥମେ ମେସିନରେ ନିଜ ରାସନ କାର୍ଡ ନମ୍ବର ଦେବାକୁ ପଡ଼ିବ। ତାପରେ ମେସିନ୍ ହିତାଧିକାରୀଙ୍କ ସଂଖ୍ୟା ଏବଂ କେତେ ଚାଉଳ ପାଇବେ ତାହା ଦେଖାଇବେ। ଆଇଡେଣ୍ଟିଫିକେସନ ପାଇଁ ବାୟୋମେଟ୍ରିକ୍ ବା ଫିଙ୍ଗରପ୍ରିଣ୍ଟ ଦେବା ପରେ ବସ୍ତାକୁ ପଳେଇ ଆସିବ ହିତାଧିକାରୀଙ୍କ କଣ୍ଟ୍ରୋଲ ଚାଉଳ। କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା। କୁଟୁମ୍ବ ଯୋଜନାରେ ଭତ୍ତା ପ୍ରଦାନ କରିବେ ସରକାର। ଏ ନେଇ ଖୁବ୍ ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଚିହ୍ନଟ କରାଯିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅର୍ଥାତ୍ ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ଏକ ବଡ଼ ଘୋଷଣା କରିଛନ୍ତି। 1942 ଅଗଷ୍ଟ 9 ତାରିଖରେ ଭାରତକୁ ବ୍ରିଟିଶ ମୁକ୍ତ କରିବା ପାଇଁ ଏହି ଦିନ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଯାହା ପରେ ଭାରତବାସୀ ଏକଜୁଟ ହୋଇ ବ୍ରିଟିଶଙ୍କ ବିରୋଧରେ ଲଢ଼େଇ କରିଥିଲେ। ଫଳରେ ବ୍ରିଟିଶମାନେ ମୁଣ୍ଡ ନୁଆଇଥିଲେ। ପ୍ୟାରିସ୍ ଅଲିମ୍ପିକ୍ସ 2024, ଭାରତ ପାଇଁ ଡବଲ ପଦକ ଜିତି ଇତିହାସ ରଚିଛନ୍ତି ଏହି ମହାନ ଖେଳାଳି। ଲିଷ୍ଟରେ କିଏ କିଏ? ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ଗୋଲ୍ଡେନ୍ ବୟ ଜାଭଲିନ୍ ଥ୍ରୋ ଫାଇନାଲରେ ରୌପ୍ୟ ପଦକ ଜିତି ଦେଶକୁ ଏକ ପଦକ ଦେଇଛନ୍ତି। 89.45 ମିଟର ଭାଲା ଫିଙ୍ଗି ଭାରତ ପାଇଁ ସିଲଭର ପଦକ ଜିତିଛନ୍ତି ସୁନାପୁଅ। ଏହାପରେ ସାରା ଦେଶରୁ ଉତ୍ସାହ ସହିତ ତାଙ୍କୁ ଶୁଭେଚ୍ଛା ସୁଅ ଛୁଟୁଛି। ନୀରଜଙ୍କର ଏହି ପଦକ ସହିତ ଭାରତର ପଦକ ସଂଖ୍ୟା ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ପାଞ୍ଚରେ ପହଞ୍ଚିଛି। ଏଥର ଚାରୋଟି ବ୍ରୋଞ୍ଜ ଏବଂ ଗୋଟିଏ ରୌପ୍ୟ ସାମିଲ ରହିଛି।